ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଶାସ୍ତ୍ର ଅନୁସାରେ ଧର୍ମ କାର୍ଯ୍ୟରେ ଚାଉଳର ବହୁତ ଭୂମିକା ଥାଏ, କାରଣ ଚାଉଳ ଦେବାଦେବୀଙ୍କୁ ଚଢ଼ାଯାଇଥାଏ। ଭୋଜନ ସମୟରେ ଚାଉଳର ବ୍ୟବହାର ବହୁତ ଜରୁରୀ ମାନାଯାଏ। ଖାଲି ଏତିକି ନୁହେଁ ଫ୍ରେଣ୍ଡସ୍, ତିଲକ ଲଗାଇବା ସମୟରେ ଚାଉଳର ବ୍ୟବହାର ଜରୁରୀ ମାନନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଚାଉଳର ବ୍ୟବହାର କରି ମଧ୍ୟ ଆପଣ ନିଜର ଗରିବ ଅବସ୍ଥାକୁ ଦୂର କରିପାରିବେ? ହଁ ଫ୍ରେଣ୍ଡସ୍, ଆମର ପ୍ରାଚୀନ ଗ୍ରନ୍ଥ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସମ୍ଭବ ଅଟେ। ତ ଆସନ୍ତୁ ଜାଣିବା, ଗୋଟେ ମୁଠା ଚାଉଳ କେମିତି ଆପଣଙ୍କୁ ଧନବାନ ବନେଇ ପାରିବ ଆଉ ଗରିବ ଅବସ୍ଥାରୁ ମୁକ୍ତି ଦେଇପାରିବ। ଯଦି ଆପଣଙ୍କ ଘରେ ପିତୃଦୋଷ କାରଣରୁ ଅଧିକ ପ୍ରୋବ୍ଲେମ୍ ଆସିଥାଏ, ତ ଏମିତିରେ ଆପଣ ପିତୃଦୋଷ ଦୂର କରିବା ପାଇଁ ଚାଉଳର କ୍ଷୀରି କାଉକୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କ ପିତୃଙ୍କୁ ଶାନ୍ତି ମିଳିବ ଆଉ ଆପଣଙ୍କ ଗ୍ରହ ଦୋଷରେ ସୁଧାର ଆସିବ। ଏହି ଉପାୟରେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ଉପରେ ରହିବ ଆଉ ଆପଣଙ୍କ ପିତୃଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ସୋମବାର ଦିନ ଭଗବାନ ଶିବଙ୍କୁ ଗୋଟେ ମୁଠା ଚାଉଳ ଚଢ଼ାନ୍ତୁ। ଏହାକୁ ବହୁତ ଶୁଭ ମାନାଯାଏ। କିନ୍ତୁ ଧ୍ୟାନ ରଖିବେ, ଚଢ଼େଇବା ଚାଉଳ ଭାଙ୍ଗି ନଥିବା ଦରକାର, ମାନେ ପୁରା ଗୋଟା ଚାଉଳ ହୋଇଥିବା ଦରକାର। ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଗୋଟେ ମୁଠା ଚାଉଳ ଚଢ଼େଇବା ଦ୍ୱାରା ଘରେ ଖରାପ ଶକ୍ତିର ପ୍ରଭାବ ଦୂର ହୋଇଯାଏ ଆଉ ସେହି ଘରେ ସୁଖ ସମୃଦ୍ଧି ସବୁବେଳେ ରହେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଜ ପସନ୍ଦର ଚାକିରି ମିଳୁନି, ତ ପ୍ରତିଦିନ ସକାଳେ ଗୋଟେ ମୁଠା ଚାଉଳ କାଉକୁ ଦିଅନ୍ତୁ ଆଉ ପ୍ରତ୍ୟେକ ସୋମବାରରେ ଶିବଲିଙ୍ଗ ଉପରେ ବେଲପତ୍ର ସହିତ ଚାଉଳ ଚଢ଼ାନ୍ତୁ ଆଉ କିଛି ଚାଉଳ ଗରିବମାନଙ୍କୁ ଦାନ କରନ୍ତୁ। ଏମିତିରେ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।